ପ୍ରତିମା। ଆଜିର ବିଜ୍ଞାନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ଲାସ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। କାରଣ ଦର୍ଶାଅ। ଶୀତ ଦିନେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ବର୍ଷା ଦିନରେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ, କିନ୍ତୁ ବର୍ଷା ଦିନ ଅପେକ୍ଷା ଶୀତ ଦିନରେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ବର୍ଷା ଦିନରେ ବର୍ଷା ହୋଇଥାଏ, ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ଏହା ବ୍ୟତୀତ ବର୍ଷା ଦିନେ ବାୟୁ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବହିଥାଏ, ଫଳରେ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। କିନ୍ତୁ ଶୀତ ଦିନରେ ବାୟୁ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିଥାଏ, ବର୍ଷା ମଧ୍ୟ ହୁଏ ନାହିଁ। ତେଣୁ ଶୀତ ଦିନରେ ବାୟୁରେ ଜଳୀୟ ବାଷ୍ପର ପରିମାଣ କମ୍ ଥାଏ। ବାୟୁରେ ଜଳୀୟ ବାଷ୍ପର ପରିମାଣ କମ୍ ଥିବାରୁ ଶୀତ ଦିନେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ଶୀତ ରାତିରେ କାକର ପଡ଼େ, ଖରାଦିନେ କାକର ପଡ଼େ ନାହିଁ। ଶୀତ ଦିନରେ ବାୟୁମଣ୍ଡଳ ଥଣ୍ଡା ଥାଏ। ରାତିରେ ଜଳୀୟ ବାଷ୍ପ ଅଧିକ ଥଣ୍ଡା ହୋଇଯାଏ। ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଜଳକଣାରେ ପରିଣତ ହୋଇ ଭୂମି ଉପରେ ଥିବା ଛୋଟ ଗଛ ଘାସ ପତ୍ରରେ ଲାଗିଯାଏ। କିନ୍ତୁ ଖରା ଦିନରେ ବାୟୁମଣ୍ଡଳ ଉତ୍ତପ୍ତ ଥାଏ। ବାୟୁମଣ୍ଡଳ ଉତ୍ତପ୍ତ ଥିବାରୁ ଖରାଦିନେ ଜଳୀୟ ବାଷ୍ପ ଜଳକଣାରେ ପରିଣତ ହୋଇପାରେ ନାହିଁ। ତେଣୁ ଶୀତ ଦିନରେ କାକର ପଡ଼େ, ଖରା ଦିନରେ କାକର ପଡ଼େ ନାହିଁ। ସଂକ୍ଷିପ୍ତ ପ୍ରଶ୍ନ। ପାଗ କାହାକୁ କୁହାଯାଏ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ପାଗ କାହାକୁ କୁହାଯାଏ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଖରା, ବର୍ଷା, ଶୀତ, ମେଘୁଆ, କୁହୁଡ଼ିଆ ଏସବୁ ବାୟୁମଣ୍ଡଳର ଗୋଟିଏ ଗୋଟିଏ ଅବସ୍ଥା। ଏଗୁଡ଼ିକୁ ପାଗ କୁହାଯାଏ। ଝଡ଼ କାହିଁକି ହୁଏ? ବାୟୁ ଜୋରରେ ବହିଲେ ତାକୁ ପବନ କୁହାଯାଏ। ପବନ ଅଧିକ ବେଗରେ ବହିଲେ ଝଡ଼ ସୃଷ୍ଟି ହୁଏ। କୌଣସି ଏକ ସ୍ଥାନର ବାୟୁ ଯଦି ଗରମ ହୋଇଯାଏ, ତାହେଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ। ଉପରକୁ ଉଠିଗଲେ ସେହି ସ୍ଥାନଟି ଖାଲି ହୋଇଯାଏ। ସେହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳର ବାୟୁ ଜୋରରେ ମାଡ଼ି ଆସେ, ଫଳରେ ଝଡ଼ ସୃଷ୍ଟି ହୁଏ। ଝଡ଼ କିପରି ସୃଷ୍ଟି ହୁଏ? କୌଣସି ଏକ ସ୍ଥାନର ବାୟୁ ଗରମ ହୋଇଗଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ, ଫଳରେ ସେହି ସ୍ଥାନଟି ଖାଲି ହୋଇଯାଏ। ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳର ବାୟୁ ଜୋରରେ ମାଡ଼ି ଆସେ, ଫଳରେ ଝଡ଼ ସୃଷ୍ଟି ହୋଇଥାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ କଣ ହୁଅନ୍ତା? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥିଲେ ଖରା, ବର୍ଷା, ଶୀତ, କୁହୁଡ଼ି ଏସବୁ ସୃଷ୍ଟି ହୋଇପାରିନଥାନ୍ତା, ପାଗ ପରିବର୍ତ୍ତନ ହୋଇନଥାନ୍ତା। ଜଳ ଅଭାବରେ ଜୀବଜଗତ ଲୋପ ପାଇଯାଇଥାନ୍ତା। ପାଗ ବଦଳେ କିପରି? ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଉପସ୍ଥିତି ଅନୁଯାୟୀ ପାଗ ବଦଳିଥାଏ। ମେଘୁଆ ପାଗ କିପରି ହୁଏ? ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ। ଜଳକଣା ଆକାଶରେ ଭାସି ବୁଲି ସୂର୍ଯ୍ୟ କିରଣକୁ ବାଧା ଦେଲେ ମେଘୁଆ ପାଗ ହୋଇଥାଏ। ମେଘୁଆ ପାଗ କିପରି ହୁଏ? ଆକାଶରେ ଜଳକଣା ଭାସି ବୁଲି ସୂର୍ଯ୍ୟ କିରଣକୁ ବାଧା ଦେଲେ ମେଘୁଆ ପାଗ ହୋଇଥାଏ। ବାୟୁର ଆର୍ଦ୍ରତା କାହାକୁ